ଗତ ସୁରକ୍ଷା ସପ୍ତାହ ଆମର ଯେଉଁ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଥିଲା January 1 to January 7 ପାଳନ କରିବା ପାଇଁ ତାର ଗୋଟେ ମୋଟିଭ୍ ଥିଲା January 1 to January 7 କାହିଁକି ସେଇଟା ଡିସିସନ୍ ନିଆଗଲା କି ସେହି ସମୟରେ ପିକନିକ୍ ଋତୁ ଥାଏ କୁହୁଡ଼ି ଥାଏ ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସ ଥାଏ ଏବଂ ନୂଆ ବର୍ଷ ସେହି ଦିନଠାରୁ ଆରମ୍ଭ ହୋଇଥାଏ ତେଣୁ ଆମର ତାଲଚେର ରାତୀୟ ତାଲଚେର ତରଫରୁ 7 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି ଆସନ୍ତାକାଲି ତାର କ୍ଲୋଜିଂ ଅଛି ପ୍ରଥମ ଦିନ ଆମର ଗୋଟେ ଡିଲର ପଏଣ୍ଟ ରାଲି ହୋଇଥିଲା ଏବଂ ସେକେଣ୍ଡ ହାଫ୍ରେ ଗୋଟେ ସ୍ୱୟଂସହାୟକ ଗୋଷ୍ଠୀ SHG ଗ୍ରୁପକୁ ନେଇକି ଗୋଟେ ଆୱେର୍ନେସ୍ ପ୍ରୋଗ୍ରାମ ତାଳବଡ଼ିଆଠାରେ ହୋଇଥିଲା ଦ୍ୱିତୀୟ ଦିନ ଗୋଟେ ଆଇ ଚେକଅପ୍ କ୍ୟାମ୍ପ ହୋଇଥିଲା ବସ୍ ଓନର ଆସୋସିଏସନ୍ ସହ ତୃତୀୟ ଦିନ ମହତାବ ହାଇସ୍କୁଲ ପାଲଡ଼ାରେ ଗୋଟେ ରାଲି କରାଯାଇଥିଲା ଚତୁର୍ଥ ଦିନ ଗଭର୍ଣ୍ଣମେଣ୍ଟ ITIରେ ଗୋଟେ ଆୱେର୍ନେସ୍ ପ୍ରୋଗ୍ରାମ ତାଙ୍କ କ୍ୟାମ୍ପସ୍ ଭିତରେ ହୋଇଥିଲା ପଞ୍ଚମ ତାରିଖ ଦିନ ଆମର ହୋଇଥିଲା ଖମାର କଲେଜରେ ଗୋଟେ ଆୱେର୍ନେସ୍ ପ୍ରୋଗ୍ରାମ ହୋଇଥିଲା ଆଜି ଷଷ୍ଠ ତାରିଖରେ ଶିଶୁ ମନ୍ଦିର ସ୍କୁଲକୁ ନେଇ ଗୋଟେ ରାଲି କରାଯାଇଛି ଆପଣ ଏବଂ ଚତୁର୍ଥ ପଞ୍ଚମରେ ଗୋଟେ ପଥପ୍ରାନ୍ତ ନାଟକ ଦ୍ୱାରା ରେଙ୍ଗାଳି ପ୍ରଥମ ଦିନ ରେଙ୍ଗାଳି କଣିଆ NTPC ଏବଂ ଦ୍ୱିତୀୟ ଦିନ ପାଲଡ଼ା କମାର ଏଇଭଳି ଭାବେ ଆପଣ ଯଦି ଦେଖିବେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଯେମିତି ରାଲି ଆୱେର୍ନେସ୍ ପ୍ରୋଗ୍ରାମ କ୍ୟାମ୍ପସ୍ରେ ଚକ୍ଷୁ ଶିବିର ପଥପ୍ରାନ୍ତ ନାଟକ ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସରକାର ଏବଂ ଆର୍ଟିଓ ତାଲଚେର ତରଫରୁ ଆମେ ଜନସାଧାରଣଙ୍କୁ ବିଭିନ୍ନ ପ୍ରକାର ସଡ଼କ ସୁରକ୍ଷା ନିୟମାବଳୀ ଏବଂ ସଡ଼କ ସୁରକ୍ଷା କେମିତି ହେବ ଆକ୍ସିଡେଣ୍ଟ କେମିତି କମିବ ମୃତ୍ୟୁହାର କେମିତି କମିବ ସେ ପ୍ରକାର ଆମେ ସଚେତନତା କରାଗଲା ଆର୍ଟିଓ MVI ଚାହିଁଲେ ସଡ଼କ ଦୁର୍ଘଟଣା ରୋକାଯାଇପାରିବନି ଯେପର୍ଯ୍ୟନ୍ତ ଆମେ ଜନସାଧାରଣ ସଚେତନ ନ ହେବା ଜଣେ ସଚେତନ ନାଗରିକ ହିସାବରେ ନ ମାନେ ଆମେ ଯେଉଁଭଳି ଭାବରେ ସରକାରଙ୍କର ନିୟମ ରହିଛି ଆମେ ଯଦି ନ ମାନିବା ହେଲମେଟ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ରହିଛି ରୋଡ଼ ଆକ୍ସିଡେଣ୍ଟ ରୋଡ଼ରେ ଆମେ ମଦପାନ କରି ଗାଡ଼ି ଚଲାଇବାନି ଦ୍ରୁତଗତିରେ ଗାଡ଼ି ଚଲାଇବାଠୁ ଏମିତି ବିଭିନ୍ନ ପ୍ରକାର ଯେଉଁ ସବୁ ନିୟମ ରହିଛି ଯେପର୍ଯ୍ୟନ୍ତ ଜଣେ ସଚେତନ ନାଗରିକ ହିସାବରେ ଆମେ ଯଦି ଚେଷ୍ଟା କରିବା ତାହେଲେ ଦୁର୍ଘଟଣାର ହାର କମାଯାଇପାରିବ ବିଭିନ୍ନ ପ୍ରକାର ଉପାୟ ଅଛି ଏଥିମଧ୍ୟରୁ ଗୋଟେ ହେଲା ଆୱାରନେସ୍ କ୍ରିଏଟ୍ ଯେମିତିକି ଆଜି ଆମେ ଗୋଟେ ଏକ ବଡ଼ ରାଲି ଆମର ସର୍କୁଲେଟର ଅଫିସକୁ ବାହାରି ତାଲଚେର ଅଫିସକୁ ଆସିଛି ଏହି ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ଆମେ ସମସ୍ତଙ୍କୁ ଜନସାଧାରଣ ମାନେ ସଚେତନ ଚାହୁଁଛି ଯେ ଯେ ସଡ଼କ ନିୟମ ଯାହା ରହିଛି ତାହାକୁ ଯଦି ଆମେ ନିଶ୍ଚିନ୍ତ ଭଲ ଭାବେ ମାନିବା ନିଶ୍ଚିନ୍ତ ଭାବେ ଆମେ ଦୁର୍ଘଟଣା ହ୍ରାସ କରିପାରିବା ଏହାକୁ ଖାଲି ଜାଣିଲେ ହେବନି ନିଜ କାମରେ ଲଗାଇଲେ ନିଶ୍ଚିନ୍ତ ଭାବେ ଆମେ ସକ୍ସେସ୍ ପାଇବା